ଆମେ ସବୁ ଆଜି କୁଆଡ଼େ ଯାଇଥିଲୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ସବୁ ବାହାରି ପଡ଼ିଲୁ ଗୋଟେ ଛୋଟିଆ ଅଟୋ କରିକି, ଆମର ଏତେ ବଡ଼ ଫ୍ୟାମିଲି। ତ ସେଠି ଗୁଞ୍ଜାପେଲାରେ ମଜା ମସ୍ତିରେ ବସି ପଡ଼ିଲୁ ଏବଂ ବାହାରି ପଡ଼ିଲୁ ଗୋଟେ ଛୋଟିଆ ପାର୍ଟିକୁ। ଆମ ଖରୁଡ଼ା ସମାଜର ଗୋଟିଏ ମହାସମାବେଶ ହେଉଥିଲା, ମହାସମ୍ମିଳନୀ। ତ ମୋ ଜାଣତରେ ତ ଏ ଯାକ କେବେ ବି ହେଇନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ଆମର ଗୋଟେ ସବୁ ଓଡ଼ିଶା, ସବୁ ଅଲ୍ ଷ୍ଟେଟ୍ ଓଡ଼ିଶାର ସବୁ ଆସିକି ଆମ ଏକ ଜାତିର, ଗୋଟେ ଖୋଡ଼ା ଜାତିର ଗୋଟେ ସମ୍ମିଳନୀ ହେଇଥିଲା। ତ ସେଠି ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଡେକୋରେସନ୍ ଦେଖି ଆମେ ପୁରା କାବା ହେଇଗଲୁ। ମାନେ ଏସବୁ କେବେ ବି ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ପୁରା ଗର୍ବ ଏବଂ ଗୌରବର କଥା। ତ ଏତେ ସୁନ୍ଦର ବଡ଼ ବଡ଼ ଲୋକ ଆସିଥିଲେ। ସେଠି ଯାଉ ଯାଉ ପ୍ରଥମେ ମିଠା ଦହି ପିଇବାକୁ ମିଳିଥିଲା। ତାପରେ ଷ୍ଟେଜ୍ରେ କିଛି ଭାଷଣ ଦିଆ ହେଉଥିଲା ଆଣ୍ଡ ସମସ୍ତଙ୍କୁ ପ୍ରାଇଜ୍ ବଣ୍ଟା ହେଉଥିଲା, ବଡ଼ ହଉ କିମ୍ବା ସାନ ହଉ, ସମସ୍ତଙ୍କୁ। ସେଠି ଆମ ଫୁଲବାଣୀର ପୁରା ଘଣ୍ଟ ବାଡ଼େଇବା ପାଇଁ ଆସିଯାଇଥିଲେ। ତ ସେଠି ଘଣ୍ଟ ବାଡ଼ଉଥିଲେ ଏତେ ପୁରା ସୁନ୍ଦରରେ। ତ ବାବା ଆମର ଘଣ୍ଟ ବାଡ଼େଇକି ଆସି ଆମ ଓମ୍କୁ ଧରି ଦେଇଥିଲେ। ତାପରେ ସେଠି ଭୋଜିରେ ମଧ୍ୟ ହେଇଥିଲା ବହୁତ ସୁନ୍ଦର ସୁନ୍ଦର ଖାଇବା। ତ ଏତେ ସାରା ଲୋକଙ୍କୁ ଦେଖି ମାନେ ଟୋଟାଲି ମନେ ହେଉନଥିଲା କି ଏଇଟା ସତରେ ହେଉଛି କି। ଆକ୍ଚୁଆଲି ପୁରା ସ୍ୱପ୍ନ ଏସବୁ ଜିନିଷ। ତ ଆମକୁ ସେଠି ରୁମ୍ଟେ ଦେଇଥିଲେ ବିଶ୍ରାମ କରିବା ପାଇଁ। ଆମେ ବ୍ରହ୍ମପୁର ଯାଇଛୁ ଯେହେତୁ, ଗୋପାଳପୁର ଟିକେ ନ ଗଲେ ହେବ? ତ ଆମେ ବାହାରି ପଡ଼ିଲୁ ସେଠି ସବୁ ସରିଲା ପରେ ପାର୍ଟି ଫାଟି ଗୋପାଳପୁର। ତ ଫାଇନାଲି ଗୋପାଳପୁର ପହଞ୍ଚିଲା ପରେ ଏତେ ଏକ୍ସାଇଟେଡ଼ ଜାଣିନାହାନ୍ତି। ପାଣିକୁ ଦେଖିଦେଲେ ଏମିତି ଲାଗେ ନା କେଉଁ ବହୁ ବର୍ଷ ହେଲା ଗାଧେଇ ନଥିବ କି ବୁଲାବୁଲି କରିନଥିବ କି ଛୁଇଁ ନଥିବ ବି ପାଣିକି। ତ ଆମ ଓମ୍ର ବି ବହୁତ ଖୁସି। ସମସ୍ତେ ପୁରା ବାହାରି ପଡ଼ିଲୁ ଫ୍ୟାମିଲି ସାରା। ତ ଆଜି ଘରେ ପୁରା ଚାବି ପକେଇକି ଆମେ ପଳେଇ ଆସିଛୁ। ତ ଗୋପାଳପୁରରେ ପହଞ୍ଚି ସାରିଲା ପରେ, ସାରିବା ପରେ ପାଣି ପାଖକୁ ତ ଯିବାକୁ ଅଛି ନା। ତ ପାଣି ପାଖକୁ ଯିବା ପୂର୍ବରୁ ଏତେ ଏକ୍ସାଇଟେଡ଼ ଲାଗେ ନା, ମାନେ ତାହା କହି ହେବନି। ହେଲେ ଆମେ ପହଞ୍ଚିଗଲୁ ପାଣି ପାଖରେ। ଆମ ଓମ୍ର ବି ବହୁତ ଖୁସି। ସେ ପୁରା ପାଣିକୁ ଦେଖି ପୁରା ହସି ହସି ତାର ପୁରା ବହୁତ ଖୁସି। ତ ସେ ଖୁସି ମନରେ ଖାଲି ପାଣିକୁ ଦେଖିକି ହସୁଛି। ତ ସେଠି ଝାଲମୁଢ଼ି ସବୁ ବିକା ହେଉଥିଲା। ଛୋଟ ଛୋଟ ଦୋକାନ ମଧ୍ୟ ପଡ଼ିଥିଲା। ଝାଲମୁଢ଼ି, ଚଣା ମସଲା ଦେଖିଥିଲେ ତ ଆମ ପାଟିରୁ ଲାଳ ଗଡ଼ିଯାଏ। ତ ସେଠି ଗୋଟେ ଝାଲମୁଢ଼ି ଖିଆ ହେଲା। ସମସ୍ତେ ନଳା ପାମ୍ପଡ଼ ଏଗୁଡ଼ାକ ଖାଉଛନ୍ତି। ତ ମୁଁ ଝାଲମୁଢ଼ି ଆଣିଦେଲି, ମୋର ଝାଲମୁଢ଼ି ଫେଭରେଟ୍। ଏବଂ ଆସିବା ବେଳେ ଗୋଟେ ମସଲା ଚଣା ଖାଇଦେଇ ମନ ଦୁଃଖରେ ବାଏ ବାଏ କରିଦେଇକି ବାହାରି ପଡ଼ିଲୁ ଆମେ ଘରକୁ, କାରଣ ଛୋଟ ପିଲାଙ୍କୁ ଧରିକି ଏତେ ସମୟ ରହିବାଟା ଆମ ପାଇଁ ଠିକ୍ ନୁହେଁ। ତ ଆମ ଘରକୁ ଆସିଲା ପରେ ଆମ ବୋଉ କ'ଣ ଛୋଟ ପିଲାଙ୍କୁ ଭାତ ଲେଉଞ୍ଚେଇ ଦେଲେ। ନ ଲୁଞ୍ଚେଇଲେ କୁହନ୍ତି କି ଘରକୁ ଯିବାର ନାହିଁ। ତ ସେଇଟା ସବୁ ପ୍ରଥା ସରିଲା ପରେ ପୁରା ଗରମ ଗରମ ପଖାଳ ସହିତ ଗରମ ପାଣି ମାରିକି ଧରିକି ପଳେଇ ଆସିଲୁ ଆମେ ତିନି ଯା ପଖାଳ ଆମେ ଭାତ। ଖାଉଛୁ ପଖାଳ ଭାତ, ପିଆଜ ତାତୁଛି। ଅଜାଡ଼ି ନେଲେ ଏକାଥରେ। ଫୁଲକୋବି ଝୋଳ, କଟିକି ଆଳୁ କଷା, ଆଚାର, ପିଆଜ, ଭାତ। ତ ଖାଇବା ପିଇବା ସରିଲା ପରେ ମୁଁ ଆସିଯାଇଥିଲି ଉପରକୁ, ମାନେ ମୋ ରୁମ୍କୁ। ତ ସେଠି ମୁଁ ପୁରା ମୋ ଫେସ୍କୁ କ୍ଲିନ୍ କରିଦେଲି ଫେସ୍ ୱାଶ୍ରେ ଭଲ ଭାବେ, ପୁରା ରଗଡ଼ିକି ମନ୍ଥିକି। ଦିନ ସାରାର ଯେତେ ଡଷ୍ଟ ଫଷ୍ଟ ଉଡ଼ିଥିଲା, ସବୁ ରାତିରେ ଆଉଟ୍ କରିଦେଲି। ନହେଲେ ତ ମୁହଁଟା ପୁରା ଭାରି ଭାରି ଲାଗିବ, କାରଣ କିଛି ନ ଆଣିଲେ ବି ଡଷ୍ଟ ତ ନେଇକି ଆସିଥିବାକୁ ପଡ଼ିବ ନା ବାହାରୁ। ସେଥିପାଇଁ ପୁରା କ୍ଲିନ୍ କରିସାରିଲା ପରେ ମୋତେ ଜୋରରେ ହାଲିଆ ଲାଗିଲାନି, ତ ଟାୱାଲ୍ ବି ଆଣିବା ପାଇଁ ବଳ ନାହିଁ। ସେଥିପାଇଁ ମୁଁ ମୋ ନାଇଟିରେ ହିଁ ପୋଛିଦେଲି। ତାପରେ ମୁଁ ୟୁଜ୍ କରିଥିଲି ମାମା ଆର୍ଥର ମଶ୍ଚରାଇଜର୍ ଅଏଲ୍ ଫ୍ରି ବାଲା। ଦେନ୍ ଅଏଲ୍ ଫ୍ରି ଯେହେତୁ ମୋର ସ୍କିନ୍ ଡ୍ରାଏ, ତ ମୋତେ ସେତେ କାମ କରେନି, କିନ୍ତୁ ଭଲ ଲାଗେ ଏଇଟା, ସ୍ମୁଥଲି ଫିଲ୍ ହୁଏ। ଦେନ୍ ଆଣିଛି ଯେତେବେଳେ ଲଗେଇ ପାରିବି, କିନ୍ତୁ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ଭଲ ଲାଗୁଛି। ତ ବାଏ ବାଏ ଫ୍ରେଣ୍ଡସ୍, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।